वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। धर्म प्रजित कैतवत्र परमो निर्मम शरणं सतां विद्यं वास्तवमत्र वस्तु शिवदं तापत्रयोन्मूलनम्। श्रीमद्भागवते महामुनि कृते किंवा परीश्वर सद्य हृद्य वरुध्य तत्र कृतिभिः शुश्रूषतक्षण। मधुसूदन हे मधुसूदन मधुसूदन हे मधुसूदन मधुसूदन हे मधुसूदन मधुसूदन हे मधुसूदन। ओम कृष्ण मधुसूदन वासुदेव जनार्दन। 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 ओम मधुसूदन वासुदेव जनार्दन। ओम कृष्ण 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 मधुसूदन वासुदेव जनार्दन। मदीय प्राण ईश्वर प्राणनाथ सर्ववतार सार कोटि मनमथ मथित मोर इष्टदेव भगवान क्षीर चयी शिशुनंदर चरणारविंद गुरुदेव विश्व प्रेम बलियांगल चरणार एवं अगणित श्रोता माने अगणित ज्ञानी गुणी मान सेवक विनम्र प्रणाम निवेदन करुचि। किसी समय पूर्व आम पढ़ुले ओं कृष्ण मधुसूदन हे मधुसूदन मधुसूदन होती से भगवान श्रीकृष्ण आउ जहांकर नाम ओं कृष्ण मधुसूदन जो नामटी हे सेवक बोलूला सी हूँ प्राची मधुसूदन। ए सेवक जो जगार आसी आपण मानू कह जो जगार आपण मानाई सेवक कहार गोटे सुजोग लाभ कर शिशु अनंत क्षेत्र परिवार तीर्थ सबु ठाकुर आगे सबु देवादेवी आगे आपण देखिए कौटी थी सिंह थी क्योंटी गरुड़ थी किंतु शिशु आनंद आश्रम चारिटी द्वार रही जो दक्षिण द्वार अच्छी ना से दक्षिण द्वार जो गरुड़ स्तंभ हुए किंबा अरुण स्तंभ हुए से भली एक जगार ठाकुर को चाहिए चारिज गुरु बसी विश्वप्रेमी बलिया ओडिशा आज
ବାରମ୍ବାର ସମସ୍ତଙ୍କୁ କୁହନ୍ତି, ଆମକୁ ବୁଝେଇଛନ୍ତି ଯେ ତୁମେ ବଳିଆକୁ ଗୁରୁ ବୋଲି ଭାବିଛ ସତ, କିନ୍ତୁ ଇଏ ଓଡ଼ିଶାରେ ଏ ଚାରିଜଣ ହେଉଛନ୍ତି ଅଦ୍ୱିତୀୟ। ଅଭିରାମଙ୍କୁ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଅଭିରାମଙ୍କୁ କୁହନ୍ତି, ଇଏ ହେଉଛନ୍ତି ତତ୍ତ୍ୱାଚାର୍ଯ୍ୟ। ମଧୁସୂଦନଙ୍କୁ କୁହନ୍ତି, ଯାହାଙ୍କର ନାମ ପଢ଼ୁଥିଲେ ସିଏ ହେଉଛନ୍ତି ସଙ୍ଗୀତାଚାର୍ଯ୍ୟ, ମାନେ ପ୍ରେମାଚାର୍ଯ୍ୟ ତାଙ୍କୁ କୁହନ୍ତି। ବୈକୁଣ୍ଠକୁ କୁହନ୍ତି ସଙ୍ଗୀତାଚାର୍ଯ୍ୟ, ଏବଂ ନାମାଚାର୍ଯ୍ୟ ବାୟା ବାବାଙ୍କୁ କୁହନ୍ତି ନାମାଚାର୍ଯ୍ୟ। ଦେଖନ୍ତୁ, ଜଣେ ହେଉଛନ୍ତି ତତ୍ତ୍ୱାଚାର୍ଯ୍ୟ, ଜଣେ ହେଉଛନ୍ତି ପ୍ରେମାଚାର୍ଯ୍ୟ, ଜଣେ ହେଉଛନ୍ତି ସଙ୍ଗୀତାଚାର୍ଯ୍ୟ, ଆଉ ଜଣେ ହେଉଛି ନାମାଚାର୍ଯ୍ୟ। ଇଏ ଚାରିଜଣ ହିଁ ଶିଶୁ ଆନନ୍ଦଙ୍କୁ ଚାହିଁକି ବସିଛନ୍ତି। ଏଠି ଆମେ ଗୁରୁଦ୍ୱାର ବୋଲି ଆମେ ସେଇ ଦ୍ୱାରଟିକୁ କହୁ, ଦକ୍ଷିଣ ଦ୍ୱାରକୁ, ଏବଂ ସମନ୍ୱୟର ଦ୍ୱାର ସବୁ ଗୁରୁମାନଙ୍କୁ ସମ୍ମାନ ଦିଆଯାଏ। ଆଉ ଦେଖନ୍ତୁ ଆପଣ ଭାବରେ ଭାଗବତ ଯେଉଁମାନେ ଶ୍ରବଣ କରୁଛନ୍ତି, ମୋର ନିତ୍ୟ ନୈମିତ୍ୟ ଶ୍ରୋତାମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କରି ଗୋଟିଏ କଥା କହୁଛି, ଆପଣମାନେ ଦେଖନ୍ତୁ ଆମେ ପ୍ରତିଦିନ ପ୍ରତିକ୍ଷଣରେ ଆମେ ସବୁ ଗୁରୁମାନଙ୍କୁ ହିଁ ସମ୍ମାନ ଦେଉଛେ। କାହିଁକି ଯଦି ଆମେ ଭାବିବା ଇଏ ହେଉଛି ମୋ ଗୁରୁ, ସିଏ ହେଉଛି ତା ଗୁରୁ, ସିଏ ତା ଗୁରୁ, ଗୁରୁ କ'ଣ ସେଇଆ? ଗୁରୁ ହେଉଛନ୍ତି ସମସ୍ତଙ୍କ ପାଇଁ। ଭଗବାନ ଯେତେବେଳେ ଆସନ୍ତି କ'ଣ କୁହନ୍ତି, ଇଏ ହେଉଛି ମୋ ଭକ୍ତ, ସିଏ ହେଉଛି ମୋ ଭକ୍ତ, ଏମିତି ନା ନା, ତାଙ୍କ ପାଇଁ ସମସ୍ତେ ହେଉଛନ୍ତି ନିଜର। ଭେଦଭାବ ଆମ ଭିତରେ ହିଁ ଅଛି। ବିଶ୍ୱପ୍ରେମୀ ବଳିଆଙ୍କ ସହିତ, ମୋ ଗୁରୁଦେବଙ୍କ ସହିତ ମୁଁ ଅନେକ ଜାଗା ବୁଲିଛି, ଭାରତବର୍ଷର ଅନେକ ତୀର୍ଥ ବୁଲିଛି। ଯେତେବେଳେ ବଦ୍ରୀନାଥ ଗଲି, ବହୁତ ପାହାଡ଼ ଠାରୁ ଆରମ୍ଭ କରିକି ଦେଇକି ଯେଉଁ ରାସ୍ତା ସିଏଲୋ ବାପା, ଇଏ ରାସ୍ତାରେ ଅତିକ୍ରାନ୍ତ କରିବା ପରେ ଆମେ ବଦ୍ରୀନାଥରେ ପହଞ୍ଚିଲୁ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ମୁଁ ବାପାରେ ଇଏ କେଡ଼େ ସୁନ୍ଦର, କେତେ ପ୍ରଭୁ କେତେ ନିରାମୟ। ଯେଉଁଠି ବଦ୍ରୀନାଥ ଅଛନ୍ତି ତାଙ୍କ ପାଖରେ ସେଠି ଗୋଟେ ତପ୍ତ କୁଣ୍ଡ ଅଛି, ପୁରା ଗରମ ପାଣି ବାହାରୁଛି, ଗରମ ପାଣି ଗାଧୋଉଛି, ମାନେ ବରଫ ଚାରିଆଡ଼େ ସେଠି ଗରମ ପାଣି ଅଛି ଗାଧେଇବା ପାଇଁ। ମାନେ ଭଗବାନ ଆ ମଣିଷ ସୃଷ୍ଟି କରିଛନ୍ତି ନା ଗ୍ରୀଜର ପ୍ରଭୁ ଲଗେଇଛନ୍ତି, ନା ପ୍ରଭୁଙ୍କର ଗ୍ରୀଜରେ ଏମିତିଆ ଲଗେଇଛନ୍ତି ଯେ ସମସ୍ତେ ଗାଧେଇଲେ ମଧ୍ୟ ସରିବନି। ପ୍ରଥମ କଥା, ସେଠି ସମସ୍ତଙ୍କୁ ପଚାରିଲି ଏବଂ ନିଜେ ମଧ୍ୟ ଅନୁଧ୍ୟାନ କଲି, ବହି ପଢ଼ିଲି, କାହିଁକି ପ୍ରଭୁଙ୍କର ନାମ, ନାରାୟଣଙ୍କର ନାମ ଏଠି ବଦ୍ରୀନାଥ ହେଇଛି। ଜାଣିବାକୁ ପାଇଲି, ଅନେକ କହିଲେ ଯିଏ ବଦ୍ରିକାରେ ପ୍ରଭୁ ଅଛନ୍ତି ବୋଲି ତାଙ୍କ ନାଁ ହେଲା ବଦ୍ରୀନାଥ। ଆଉ ଏକ ଅନୁସନ୍ଧାନରୁ ପୁଣି ଜାଣିବାକୁ ପାଇଲି ଯେ ବଦ୍ରୀ ଗଛ ଗୋଟିଏ ଅଛି ଯାହାଙ୍କୁ ସେ ବରକୋଳି ଗଛ ବୋଲି କୁହାଯାଏ। ସେ ବରକୋଳି ଗଛ ପାଖରେ ସେତେବେଳେ ଗଛ ନଥିଲା, କିଛି ନଥିଲା, ନିଜେ ସ୍ୱୟଂ ନାରାୟଣ ସେହି ବଦ୍ରିକାରେ, ଯେଉଁ ସ୍ଥାନର ନାମକରଣ କିଛି ନଥିଲା, ସେଇ ଜାଗାରେ ହିଁ ଆସିକି ଧ୍ୟାନ ଦେଇକି ନାରାୟଣ ବସିଥିଲେ, ବିଶ୍ୱ ପାଇଁ ପ୍ରାର୍ଥନା କରୁଥିଲେ। ମା ଲକ୍ଷ୍ମୀ ଦେଖିଲେ କହିଲେ ମୋ ସ୍ୱାମୀ କେତେ କଷ୍ଟ ପାଇକି ସେଠି ପ୍ରାର୍ଥନା କରୁଛନ୍ତି, ତ ନିଜେ ମଧ୍ୟ ଗୋଟିଏ ଗଛ ହେଇକି କାଳେ ତାଙ୍କୁ ଛାୟା ପ୍ରଦାନ କରିଲେ। ଏଭଳି ପ୍ରସଙ୍ଗ ମଧ୍ୟ ଆସିଲା। ଆଉ ମଧ୍ୟ ଏକ ପ୍ରସଙ୍ଗ ଆସିଲା, ବରକୋଳି ଗଛ ମୂଳରେ ପ୍ରଭୁ ନାରାୟଣ ଧ୍ୟାନସ୍ଥ ଥିଲେ, ଏକୁଟିଆ ବାହାରେ ଜଗିଥିଲେ ମା ଲକ୍ଷ୍ମୀ, ଏଭଳି ମଧ୍ୟ କଥା ଶୁଣିବାକୁ ମିଳିଲା। ପୁଣି ଆଉ ଗୋଟେ କଥା ଶୁଣିବାକୁ ପାଇଲି ଯେ ପ୍ରଭୁ ନାରାୟଣ ଯେତେବେଳେ ପହଞ୍ଚିଲେ ସେତେବେଳେ ଅମରନାଥକୁ ଶିବ ତାଙ୍କ ଜାଗା ଛାଡ଼ିଦେଇ କହିଲେ ପ୍ରଭୁ ଆପଣ ଏଇଠି ତପସ୍ୟା କରନ୍ତୁ, ଆପଣଙ୍କ ଜାଗା ଏଇଠି ରହିଲା, କହିକି ଅମରନାଥକୁ ପ୍ରଭୁ ପଳେଇଲେ। ତ ଏଭଳି ଅନେକ କଥା ଶୁଣିବାକୁ ପାଇଲି, ତାହେଲେ ସାରାଂଶ ପାଇଲି ଯେ ବଦ୍ରିକାରେ ବଦ୍ରୀନାଥ, ବଦ୍ରିକା ବଦ୍ରୀନାଥ। ସେଇଠୁ ଟିକିଏ ଆଗକୁ ଚାଲି ଆସିଲି, ଆମେ ଦ୍ୱାରିକାକୁ ଗଲୁ।
ସେ ଜାଗାକୁ କେହି କାଳେ କୁହନ୍ତି ଯେ ଇଏ ହେଉଛି ମୁକ୍ତିର ଦ୍ୱାର ବୋଲି ଏହା ନାଁ ହେଉଛି ଦ୍ୱାରିକା। ଭଗବାନ ଏଇଠି ଅଛନ୍ତି, ଭଗବାନଙ୍କର ନିବାସସ୍ଥଳୀ, ଯେହେତୁ ଏହାର ନାମ ହେଉଛି ଦ୍ୱାରିକା, ଏଠି ମୁକ୍ତିର ଦ୍ୱାର ରହିଛି। ତାହେଲେ ତାଙ୍କୁ ଦ୍ୱାରିକାନାଥ କାହିଁକି କୁହାଗଲା ନା? ସେ ପ୍ରଭୁ ଯେହେତୁ ଦ୍ୱାରିକାରେ ଅଛନ୍ତି, ତେଣୁକରି ଦ୍ୱାରିକାନାଥ, ଦ୍ୱାରିକାମାନଙ୍କ ପାଇଁ ନାଥ, ମାନେ ବଦ୍ରିନାଥ ହେଉଛି ବଦ୍ରିକାର ପାଇଁ ନାଥ, ଇଏ ଦ୍ୱାରିକା ପାଇଁ ନାଥ ହେଇଗଲା। ତାପରେ ଦକ୍ଷିଣ ଭାରତରେ ଯାଇକି ପହଞ୍ଚିଗଲୁ, ଦକ୍ଷିଣ ଭାରତରେ ଅନେକ ଜାଗା ବୁଲିଲୁ, ସୀମାଞ୍ଚଳମରେ ନୃସିଂହଙ୍କୁ ଦର୍ଶନ କଲୁ। ଏଇ ଅନେକ ଜାଗା ଯିବା ପରେ ଆମେ ଯାଇକି ରାମେଶ୍ୱରମରେ ପହଞ୍ଚିଲୁ। ରାମେଶ୍ୱରମରେ ପହଞ୍ଚିବା ପରେ ତାଙ୍କ ନାମ କ'ଣ ଦିଆଯାଇଛି ନା ରାମେଶ୍ୱର। କ'ଣ ପାଇଁ ରାମେଶ୍ୱର ଦିଆଯାଇଛି ନା? ସେ ରାମଙ୍କର ଈଶ୍ୱର, ରାମଙ୍କର ଭଗବାନ ବୋଲି ରାମେଶ୍ୱର ଦିଆଯାଇଛି। ଆମେ ତ ବାରମ୍ବାର, ଆପଣ ଜାଣିଥିବେ, ଆମେ ଓଡ଼ିଶାର ଲୋକମାନେ, ଆମେ ତ ହେଉଛି ଆମର ପ୍ରାଣନାଥ, ଆମର ଜଗଦୀଶ୍ୱର ଠାକୁର ହେଉଛନ୍ତି ଜଗନ୍ନାଥ। ପୁରୀରେ ଆସିକି ପହଞ୍ଚିବା ପରେ ମୁଁ ଭାବିଲି, ମୁଁ କହିଲି କେଉଁଠି ବଦ୍ରିକାର ବୋଲି ବଦ୍ରିନାଥ ଦିଆହେଲା, ଦ୍ୱାରିକାର ବୋଲି ମାନେ ଦ୍ୱାରିକାନାଥ ଦିଆଗଲା, ରାମଙ୍କର ରାମେଶ୍ୱରମ ଦିଆଗଲା, ଅନେକ ଜାଗାରେ ସବୁ ନାମକୁ ନେଇଗଲା, କିନ୍ତୁ ଏଠି ଠାକୁରଙ୍କ ନାଁ କାହିଁ ଜଗନ୍ନାଥ ଦିଆଯାଇଛି? ସମସ୍ତଙ୍କୁ ପଚାରିଲି, କିନ୍ତୁ ସାରାଂଶ ଗୋଟିଏ ମିଳିଲା। ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଜାଗାରେ, କିନ୍ତୁ ମୋ ଓଡ଼ିଶାର ଯିଏ ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେଠି ପୁରୀନାଥ ବୋଲି କୁହାଗଲାନି କି ଓଡ଼ିଶାର ନାଥ ବୋଲି କୁହାଗଲାନି, ତାଙ୍କୁ କୁହାଗଲା ଜଗତନାଥ, ଜଗନ୍ନାଥ। ମାନେ ସିଏ ହେଉଛନ୍ତି ଜଗତ ପାଇଁ ନାଥ, ଜଗତ ମାନଙ୍କ ପାଇଁ ଆସିଛନ୍ତି, ସମଗ୍ର ବ୍ରହ୍ମାଣ୍ଡ ପାଇଁ ଆସିଛନ୍ତି। ଆଉ ସେଇ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ଆମ ଓଡ଼ିଶାରେ ହେଉଛନ୍ତି। ଆଉ ସେ ଜଗନ୍ନାଥ ଦାସ ଲେଖୁଛନ୍ତି, ଜଗନ୍ନାଥଙ୍କ କୃପାରୁ ଲେଖୁଛନ୍ତି, ଜଣେ ଦାସ ଭାବରେ, ପ୍ରଭୁଙ୍କର ଦାସ ଭାବରେ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଶୁଣ ବିଦୁର ଏକ ମନେ, ରୁଦ୍ର ଯେ ଗଲେ ଗୋପ ମନେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଡ଼ୁଛି ମକରନ୍ଦ। ଶୁଣ ବିଦୁର ଏକ ମନେ, ଏକ ମନ ଦେଇକି ଶୁଣ ବିଦୁର, ହେ ବିଦୁର ତୁମେ ଶୁଣ ଯେ ରୁଦ୍ର ଯେ ଗଲେ କୋପ ମନେ। ହାତ ଯୋଡ଼ିକି ବିଦୁର ପଚାରୁଛନ୍ତି ଯେ କେଉଁ ଏମିତି କେଉଁ ସମୟ ଆସିଲା ଯେ ବିଦୁର ପଚାରୁଛନ୍ତି ଗୁରୁଙ୍କୁ, ମୈତ୍ରେୟ, ଏମିତି କି ସମୟ ଆସିଲା ଯେ ରୁଦ୍ରଙ୍କୁ ରାଗିବା ପାଇଁ ପଡ଼ିଲା? ଆପଣ ପରା ଏତେ କଥା କହିଲେ ଯେ ରୁଦ୍ର ସବୁ ପରିସ୍ଥିତିରେ ସାମ୍ନା କରନ୍ତି, ତଥାପି ଧ୍ୟାନସ୍ଥ ହୁଅନ୍ତି, ପ୍ରଭୁଙ୍କୁ ଡାକ ଟିକେ ରାଗିଲେ କାହିଁକି? କହିଲେ ରାଗିବାର କାରଣ ଅଛି। କହିଲେ କ'ଣ? ଯେହେତୁ ସେଦିନ ସଭାରେ ସଭାପତିତ୍ୱ ସ୍ଥାନରେ ଅଧିକାର କରିଥିଲେ ଶିବ, ତାଙ୍କୁ ଦେଖିକି ଅପମାନିତ କରିଥିଲେ, ତାଙ୍କୁ ଯେହେତୁ ଅପମାନିତ କରିଥିଲେ କି ଦକ୍ଷ, ଦକ୍ଷ ଦେଖିଲେ ଯେ ମୋତେ ଦେଖି ମୋତେ ଛିଡ଼ା ହେଲେନି ନା, ତାହେଲେ ମୁଁ ଆଉ ଏକ ବଡ଼ ଯଜ୍ଞ କରିବି, ଯେଉଁ ଯଜ୍ଞରେ ସବୁ ଦେବତାମାନଙ୍କୁ ଡାକିବି, ଆଉ ସମସ୍ତଙ୍କ ଆଗରେ ଅପମାନିତ କରିକି ଶିବଙ୍କୁ ଡାକିବିନି, ମାନେ ମୋ ଜ୍ୱଇଁକି ଡାକିବିନି। ଦେଖନ୍ତୁ, ପନ୍ଦର ପନ୍ଦରଟି ତାଙ୍କର ଜ୍ୱଇଁକି ଡାକିଦେଲେ, କିନ୍ତୁ ଏଭଳି ଏକ ଜ୍ୱଇଁକି ଡାକିଲେନି, ସମସ୍ତ ଜ୍ୱଇଁମାନଙ୍କୁ ଡାକିଦେଲେ, କିନ୍ତୁ ଜଣଙ୍କୁ ଡାକିଲେନି, ଶିବଙ୍କୁ ଡାକିଲେନି। କେତେ କେତେ ଜ୍ୱଇଁମାନଙ୍କୁ ଡାକିଲେ, କେତେ କେତେ ଦେବତା ଦେବୀମାନଙ୍କୁ ଡାକିଲେ, ସମସ୍ତେ ଆନନ୍ଦର ସହିତ ବର୍ତ୍ତମାନ କିଏ ଘୋଡ଼ାରେ ଯାଉଛି, କିଏ ନିଜ ନିଜ ବିମାନରେ ଯାଉଛନ୍ତି, ସବୁ ବିମାନରେ ଯାଉଥିବା ବେଳେ ଦେଖିଲେ ଏତେ ସବୁ ଯାଉଛନ୍ତି କୁଆଡ଼େ? ଜଣେ ଦେବୀଙ୍କୁ ଡାକିକି ପାର୍ବତୀଙ୍କୁ ଯାଉଛୁ କୁଆଡ଼େ ନା? ତମେ ଜାଣିନ କି ଏ ତମ ପିତା ପରା ସେଠି ଯଜ୍ଞ କରୁଛନ୍ତି, ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ସମସ୍ତେ ସଜବାଜ ହୋଇ ନିଜ ନିଜ ବାମ ମାନେ ବାହନରେ କିଏ ଅଳଙ୍କାର ପିନ୍ଧିଛନ୍ତି, କିଏ ରତ୍ନ ପିନ୍ଧିଛନ୍ତି, ନିଜ ନିଜ ସ୍ୱାମୀଙ୍କ ସହିତ, ନିଜ ନିଜ କିଏ କାହା ପୁଅ ସହିତ, ସମସ୍ତେ ଆନନ୍ଦରେ ଯାଉଛନ୍ତି। କିନ୍ତୁ ଗୋଟିଏ କଥା, ସେଦିନର କଥା, ପାର୍ବତୀଙ୍କୁ ବହୁତ ଦୁଃଖ ଦେଲା, କହିଲା ମୋ ବାପା ହେଇକି ମୋତେ ଡାକିଲେନି, ହଉ ନ ଡାକନ୍ତୁ, ମୋ ବାପ ଘରକୁ ମୁଁ ଯିବି, ମୋର କହିବାର କ'ଣ ଅଛି? ଯଦି ବାପା ଡାକିନାହାନ୍ତି, ବାପ ଘରେ ମୋର ତ ଅଧିକାର ଅଛି, ମୁଁ ଯିବି, ଯିବିନି କେମିତି? ଆଉ ସବୁବେଳେ ଆପଣ ଗୋଟେ କଥା ମୋତେ ଜାଣିଥାନ୍ତୁ, ଇଏ ବାସ୍ତବ ଜୀବନର କଥା, ପାରିବାରିକ କଥା, ଆମ ପରିବାରର କଥା। ଦେଖନ୍ତୁ,
ମା ମାନେ ସବୁବେଳେ ଯିବା ପାଇଁ ଭଲ ପାଆନ୍ତି ନିଜ ବାପ ଘରକୁ। ମନା କରୁଥାନ୍ତୁ ଯିଏ ବି ମନା କରୁଥାନ୍ତୁ, ଯଦି ସ୍ୱାମୀଟି ସବୁ କଥା କହିବ ସହିବ, ଗାଳି ଦେଲେ ସହିବ, ମାରିଲେ ସହିବ, ଯେତେ କଟୁ କଥା କହିଲେ ସହିବ, ଯଦି ପାଟିରୁ ପଦେବାରି ତୋ ବାପ କ'ଣ କରିଥିଲା କି ସହିଲା, ଝିଅର ତ ମୁଣ୍ଡ ଗୋଲ ଆଉ ସ୍ତ୍ରୀର ମୁଣ୍ଡ ଗୋଲ। ବାପ କ'ଣ ଝିଅ ଆଗରେ ମାନେ କିମ୍ବା ସ୍ତ୍ରୀ ଆଗରେ, ଯଦି ଆପଣ କୌଣସି ଝିଅ ଆଗରେ କିମ୍ବା ସ୍ତ୍ରୀ ଆଗରେ ଯଦି ବାପ କଥା ଧରିଦିଅନ୍ତି, ସବୁ କଥା କହିବ, ମୋତେ ମୋ ବାପ କ'ଣ କରିଥିଲା ତୁମର, ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ହେଲା ସବୁ କଥା ସହିଯିବେ। ବାପ ଘର କଥା ସେ ସହିପାରିବେନି, କାରଣ ସେ ବାପ ଘରେ ଜନ୍ମ ହୋଇଛନ୍ତି, ସେଇଠୁ ବଢ଼ିଛନ୍ତି, ସେଇଠୁ ସ୍ନେହ ଶ୍ରଦ୍ଧା ପାଇଛନ୍ତି, ତେଣୁକରି ବାପ ଘରର ଅପମାନକୁ ସହ୍ୟ କରିପାରନ୍ତି ନାହିଁ। ଯାହା ହଉ, ପାର୍ବତୀଙ୍କୁ ଆଜି ତ ଡାକିନାହାନ୍ତି, ମନ ଭିତରେ ତାଙ୍କର ଅନେକ ଦୁଃଖ, ତଥାପି ସମସ୍ତେ ଯେହେତୁ ଯାଉଛନ୍ତି, ତାଙ୍କ ମନରେ ଅଭିଳାଷ ଆସିଲା। କାହିଁକି ଅଭିଳାଷ ଆସିଲା? ଆମ ପରିବାର ଭିତରେ ଯଦି କୌଣସି ଗୋଟିଏ ମାନେ ଉତ୍ସବ ହୁଏ, ବିବାହଘର ହୁଏ, ବ୍ରତଘର ହୁଏ, ହଁ ବିବାହଘର ବ୍ରତଘରେ ଆମିଷ ଆପଣମାନେ କରିବେନି, ଇଏ ସବୁ ଗୋଟେ ପବିତ୍ର ଦିନରେ ଆପଣ ପବିତ୍ର କରନ୍ତୁ। ଏଇ ବିବାହଘର ବ୍ରତଘର ମାନଙ୍କର ଯେତେବେଳେ ବନ୍ଧୁମାନେ ଆସିଥାନ୍ତି, ସବୁ ବନ୍ଧୁମାନଙ୍କୁ ଡାକିଥାନ୍ତି, ସମସ୍ତେ ଏକତ୍ରିତ ହେଇଥାନ୍ତି, ଟିକେ ଭାବନ୍ତି ମୁଁ ଗଲେ ଟିକେ ଦେଖି ଆସନ୍ତି, ଆପଣମାନେ ଭାବନ୍ତିନି ଗଲେ ଟିକେ ଦେଖି ଆସନ୍ତି, ଟିକେ ସମସ୍ତେ ଟିକେ ଭେଟ ହେଇଯାଆନ୍ତା। ଆଉ ସମସ୍ତେ ସବୁଆଡ଼େ ତ ଯାଇ ହେଉନି, ଗୋଟେ ଜାଗାରେ ଗଲେ ସମସ୍ତେ ଆସିବେ, ଦେଖେ ଭେଟ ହେଇଯିବୁ ଟିକେ ଆଉ। ଇଏ ହେଉଛି ଗୋଟେ ପାରିବାରିକର କଥା, ଶିବଙ୍କର କଥା, ପାର୍ବତୀଙ୍କର କଥା, ଯକ୍ଷଙ୍କର କଥା, ଦକ୍ଷଙ୍କର କଥା, ଇଏ ସବୁ କଥା ହେଉଛି ଗୋଟିଏ ପାରିବାରିକ କଥା। ଏ ଭାଗବତ ହେଉଛି ପରିବାରର କଥା, ଇଏ ଗୋଟିଏ ଭାବର କଥା। ତେଣୁ ପ୍ରିୟ ସଜ୍ଜନ, ଆଜି ମନେ ମନେ ଦୁଃଖ ପ୍ରକାଶ କରି ତଥାପି ସେ ସ୍ୱାମୀଙ୍କ ପାଖକୁ ଯାଉଛନ୍ତି, ହାତ ଯୋଡ଼ୁଛନ୍ତି ଶିବଙ୍କ ଆଗରେ। ସ୍ୱାମୀ କହିଲେ କ'ଣ ହେଲା? ପାର୍ବତୀ, ମୁଁ ଟିକିଏ ଗୋଟିଏ କଥା କହିବି। କହିଲେ କୁହ। ନା ତମେ ଦେଖୁଛ, ସବୁ ଦେବତାମାନେ, ସବୁ ଦେବୀମାନେ ନିଜ ନିଜର ବିମାନରେ ସମସ୍ତେ ଯାଉଛନ୍ତି, ଯକ୍ଷ ପର୍ଯ୍ୟନ୍ତ ଯାଉଛନ୍ତି, ଗନ୍ଧର୍ବ ପର୍ଯ୍ୟନ୍ତ ଯାଉଛନ୍ତି, ଆମେ କ'ଣ ଯିବାନି ଟିକେ? ଆପଣଙ୍କୁ ମୋ ବାପା ଯଦି ଅପମାନିତ କରିଛନ୍ତି, ମୁଁ କ୍ଷମା ମାଗୁଛି, ଟିକେ ଚାଲ ଟିକେ ଯିବା। ଦେଖନ୍ତୁ, ଇଏ ଗୋଟେ ପରିବାରର କଥା, ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ଇଏ ସବୁ ପରିବାରର କଥାକୁ ଆଧାର କରିକି ଶାସ୍ତ୍ର ଲେଖା ହେଇଛି। ପରିବାର କଥା ପାଇଁ ସବୁ ଜ୍ଞାନ ଠାରୁ ବଡ଼ ଜ୍ଞାନ ହେଉଛି ବ୍ୟବହାରିକ ଜ୍ଞାନ, ଶାସ୍ତ୍ର ସେଇଥିପାଇଁ ଲେଖାଯାଇଛନ୍ତି। ଆମ ଜୀବନରେ, ଆମ ପାରିବାରିକ ଜୀବନରେ ବ୍ୟବହାରିକ ଜ୍ଞାନ କିଭଳି ବିକାଶ ଘଟିବ ସେଇଥିପାଇଁ ଶାସ୍ତ୍ର ଲେଖାଯାଇଛନ୍ତି। ଆମେ ଖାଲି କହିଦେବା ଯେ ଶିବ ରାଗିଗଲେ, ମାରପିଟ ହେଇଗଲା, ଇଏ ମାରପିଟ ପାଇଁ ନୁହଁ, ଇଏ ମାରପିଟ ଭିତରେ ଆମ ପରିବାରରେ ମାରପିଟ ନାହିଁ ଅଛି। ତେଣୁ ଆଜି ପାର୍ବତୀ ମା ହାତ ଯୋଡ଼ି କହୁଛନ୍ତି, ସ୍ୱାମୀ ମୋ ବାପାଙ୍କ ପାଇଁ ମୁଁ କ୍ଷମା ମାଗୁଛି, କିନ୍ତୁ ଚାଲ ଟିକେ ଯିବା, ଯିବାର ଅଭିଳାଷ ହେଉଛି। ମୁଁ ଜାଣିଛି ଆପଣଙ୍କୁ ଅପମାନ କରାଯାଇଛି, ଆପଣଙ୍କୁ ଅପମାନ କରିବା ହେଉଛି ମୋତେ ଅପମାନ କରିବା, ମୁଁ ସେ କଥା ମନା କରୁନି, ତଥାପି ଟିକେ ଚାଲ, ଟିକେ ବାପ ଘରେ ଯାଇ ଟିକେ ଦେଖି ଆସିବା, ବାପ ଘରେ ପହଞ୍ଚିଯିବା ପରେ ସବୁକିଛି ସମାଧାନ ହେଇଯିବ, ତୁମେ ଚାଲ। ଶିବ କହୁଛନ୍ତି, ତମେ ଜାଣିଛ ମୁଁ ମନା କରୁନି, ଯିବା ପାଇଁ ମନା କରୁନି, ଯେଉଁ ଜାଗାରେ ନିମନ୍ତ୍ରଣ କରାଯାଇନଥିବ ସେ ଜାଗାକୁ ଯଦି ଯିବ ନା, ତାହେଲେ ଅପମାନିତ ହେବ, ତେଣୁ ମୋତେ ଠିକ୍ ଲାଗୁନି, ତମେ ଯାଅ ନା। ପାର୍ବତୀ କହୁଛନ୍ତି, ସ୍ୱାମୀ ମୋତେ ଯିବା ପାଇଁ ବହୁତ ଇଚ୍ଛା ହେଉଛି। ଶିବ ଜାଣିପାରୁଛନ୍ତି ଯେ ଇଏ ହେଉଛି କାଳର ଗତି, ଇଏ ବିଧିର ବିଧାନ, ଯେତେ ଚାହିଁଲେ ମଧ୍ୟ ଇଏ ଅଟକିବେ ନାହିଁ। ପୁଣି ମନା କରୁଛନ୍ତି, ପାର୍ବତୀ ତମେ ଅଟକି ଯାଅ, ତମେ ଯାଅ ନା। ଏଠି ଗୋଟେ ସ୍ୱାମୀର ସ୍ତ୍ରୀ ପ୍ରତି ଭଲ ପାଇବା, ଗୋଟେ ସ୍ୱାମୀର ସ୍ତ୍ରୀ ପ୍ରତି ଦାୟିତ୍ୱ, ଗୋଟେ ସ୍ୱାମୀର ସ୍ତ୍ରୀ ପ୍ରତି ପ୍ରେମ, ଏଇ ପ୍ରେମ ଭଲ ପାଇବା ଭିତରେ ସ୍ୱାମୀ ଅଟକଉଛନ୍ତି ସ୍ତ୍ରୀକୁ। ଆଜି ଦେବୀ କହୁଛନ୍ତି, ନା ମୁଁ ଯିବି। ସାଧାରଣ ଭାବରେ ନାରୀମାନେ ହେଉଛନ୍ତି ଜିଦ୍ଖୋର, କିନ୍ତୁ ସେ ଜିଦ୍ଖୋର ହେଇଥିଲେ ମଧ୍ୟ ସାଧାରଣ ଗୋଟିଏ ଗୋଟିଏ ଶବ୍ଦରେ, ଗୋଟିଏ ଗୋଟିଏ ପ୍ରେମପୂର୍ଣ୍ଣ କଥାରେ ସେମାନେ ରାଜି ହେଇଯାଆନ୍ତି।
ସେମାନେ ମଧୁର କଥା ଶୁଣିବାକୁ ବହୁତ ଭଲ ପାଆନ୍ତି। ଏହାର ଅର୍ଥ ନୁହଁ ମଧୁର କଥା କହିକି ଆପଣମାନେ ତାଙ୍କ ସହିତ ଛଳନା କରିବେ, କପଟତା କରିବେ, ଏହା ନୁହଁ। ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ଶକ୍ତି, ସିଏ ହେଉଛନ୍ତି ଆଦିଶକ୍ତି। ତାଙ୍କୁ ତୁମେ ଯେଭଳି ସମ୍ମାନ ଦେବ ସେହିଭଳି ସମ୍ମାନ ଏ ସଂସାର ଭିତରୁ ପାଇବ, ତାଙ୍କ ପାଖରୁ ପାଇବ। ତାଙ୍କୁ ସମ୍ମାନ ଦେବ ଏବଂ ତାଙ୍କୁ ଭାବିବ ଇଏ ନାରୀ ଇଏ କାହାର ଭଉଣୀ ହେଇଥିବ, କାହାର ସ୍ତ୍ରୀ ହେଇଥିବ, କାହାର ମା ହେଇଥିବ ଏବଂ କାହା ପାଇଁ ସେ ବୁଢ଼ୀ ମା ହେଇଥିବ। ନାରୀର କେତେ ଭାଷା ରହିଛି ତା ପାଖରେ, ତେଣୁକରି ତାଙ୍କୁ ସମ୍ମାନ ଦେବା ଉଚିତ। ମହାଦେବ ମଧ୍ୟ ତାଙ୍କୁ ସମ୍ମାନ ଦେଖୁଛନ୍ତି, ଦେବୀ ଶୁଣ, ତୁମେ ଯାଅ ନା, ତୁମେ ଜିଦ୍ କର ନା, ତୁମେ ଯାଅ ନା। ପାର୍ବତୀ କହୁଛନ୍ତି ସ୍ୱାମୀ ତୁମେ ନ ଯାଅ, ଯଦି ତୁମେ ଚାହୁଁଛ ଯିବା ନ ଯିବା ପାଇଁ ତୁମେ ନ ଯାଅ, କିନ୍ତୁ ମୋତେ ଟିକେ ଛାଡ଼ି ଦିଅ, କାରଣ ଇଏ ହେଉଛି ମୋ ସ୍ୱାମୀ ମାନେ ମୋର ବାପ ଘର, ମୁଁ ଟିକେ ଯିବି, ସମସ୍ତଙ୍କୁ ଦେଖା କରିବି, ସମସ୍ତଙ୍କ ସେ ଟିକେ ହସି ଖୁସିକି ଆସିବି, ଟିକେ ସମସ୍ତଙ୍କୁ ଦେଖା କଲେ ମୋତେ ଟିକେ ଆନନ୍ଦ ଲାଗିବ, ଟିକେ ହସି ଦେଇକି ମନେ ମନେ ମନର କଥାକୁ ମନରେ ମାରିକି ସବୁ ଜାଣିପାରୁଛନ୍ତି। ଯିଏ ଅତୀତର କଥା, ବର୍ତ୍ତମାନର କଥା, ଭବିଷ୍ୟତର କଥା, ସବୁ କଥା ଯାହାଙ୍କୁ ଜଣା ସେହି ଶିବ ଆଜି ତ୍ରିଲୋକଧାରୀ ଆଜି ନିରବତାରେ ରହିଯାଉଛନ୍ତି, ଦେଖୁଛନ୍ତି, ଭାବୁଛନ୍ତି ଭବିଷ୍ୟତରେ କ'ଣ ଘଟିବ। ମନ ଦୁଃଖ ହୃଦୟ ଭିତରେ ଚାପି ଦେଇ ସିଏ ମୁହଁରେ କହୁଛନ୍ତି କେମିତି ନା, ଇଏ ହେଉଛନ୍ତି ଜଗତ ଗୁରୁ, ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଗୋଟେ ସୁନ୍ଦର ଗୀତଟିଏକୁ ଅନୁମୋଦନ କରିଛନ୍ତି। ସେ ଗୀତଟି ହେଲା ଭଲ ପାଇବାର ହୃଦୟକୁ ମୋର ଯେତେ ଭୁଲ ଦେଉଛି, ଭଲ ପାଇବାର ହୃଦୟକୁ ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ଆପଣ ବି ଆପଣଙ୍କ ପରିବାରରେ ଭଲ ପାଇବାକୁ ନେଇକି ନିଜ ପୁଅର ଭୁଲକୁ ଘୋଡ଼େଇ ଦିଅନ୍ତି, ନିଜ ଝିଅର ଭୁଲକୁ ଘୋଡ଼େଇ ଦିଅନ୍ତି ଏବଂ ଭଲ ପାଇବାରେ ନିଜର ପ୍ରେମିକାର, ନିଜର ସ୍ତ୍ରୀର ଭୁଲକୁ ମଧ୍ୟ ଘୋଡ଼େଇ ଦିଅନ୍ତି। ଆମେ ସବୁ କଥା ଘୋଡ଼େଇ ଦେବା, କିନ୍ତୁ ଯାହା ସତ୍ୟ ତାହା ହିଁ ହେଇଯାଏ, ଯାହା ବିଧିର ବିଧାନ ତାହା ହିଁ ଘଟିଯାଏ। ତଥାପି ଆମେ ଆମ ପରିବାର ପ୍ରତି, ଆମର ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଭଲ ପାଇବା ଦେବା, ପ୍ରେମ ଦେବା, ତେବେ ଯାଇକି ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ ଏବଂ ଆମ ସଂସାର ହସି ଉଠିବ। ସେଇଥିପାଇଁ ଆପଣଙ୍କ ସହିତ ଏ ସେବକ ସବୁବେଳେ ଅଛି ଏବଂ ଆପଣଙ୍କ ସହିତ ଯେଉଁ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ସେହି ଭାବରେ ଭାଗବତ ପାଇଁ ଆପଣଙ୍କ ଉପରେ ମଧ୍ୟ ସେ ବିଭୁଙ୍କର କୃପା, ଗୁରୁଙ୍କର କୃପା ଆପଣଙ୍କ ଜୀବନରେ ଝରି ପଡ଼ୁ। ଏତିକି ହିଁ ଏ ସେବକ ପ୍ରଣାମ ନିବେଦନ କରୁଛି ଏବଂ ଆସନ୍ତାକାଲି ଠିକ୍ ଏହି ସମୟରେ ଆମେ ଶୁଣିବା କ'ଣ ହେଲା, କେମିତି ପାର୍ବତୀ ଗଲେ ତାଙ୍କ ପିତାଙ୍କ ଘରକୁ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନ ପାଇଁ ଆମେ ଆନନ୍ଦରେ ଗାଇ ଉଠିବା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା।